ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଛି, ତ କେତେ ଜୋରରେ ବର୍ଷା ହେଉଛି, କଣ୍ଟିନ୍ୟୁଅସ୍ଲି ବର୍ଷା ହେଉଛି। ଚାଲ ଫାଇନାଲି ଗୁଡ଼ ମର୍ଣ୍ଣିଂ ହେଇଛି ନା ଆପଣଙ୍କ ସାଙ୍ଗରେ ହେଉଛି ମାନେ ଉଠି ପଡ଼ିଛି ବାଗେଇ ସାଢ଼େ 9:30 ହେଇଯାଇଛି। ମୋର ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, କି 1.5 ମାସ 2 ମାସ ଖଣ୍ଡେ ହେବ ମୋର ବ୍ଲଗ୍ ଆସିନଥିଲା। ଆଉ କାହିଁକିନା ସେମିତି ଟିକେ ପ୍ରୋବ୍ଲେମ୍ ଥିଲା, କାରଣ ମୁଁ 8 ଘଣ୍ଟା ନଥିଲି, ଘରେ ନଥିଲି, ଗାଁରେ ଥିଲି। ଗାଁରେ ସେଠି କହିବାକୁ ଗଲେ ନେଟୱାର୍କ ପ୍ରୋବ୍ଲେମ୍ ତ ହେଉଛି, କାହିଁକିନା ସେଠି ଭିଡ଼ିଓ କରିଦେଲେ ପେଣ୍ଡିଂ ହେଇକି ରହିଯାଉଛି, ତ ଅପଲୋଡ଼ ମାରିବାକୁ ସ୍ପେସ୍ ଫୁଲ୍ ହେଉଛି, ତ ସେଥିପାଇଁ ମୁଁ ନେଟୱାର୍କ ଇସ୍ୟୁ ଥିବା ଯୋଗୁଁ ମୁଁ କରିପାରିନଥିଲି ଭିଡ଼ିଓ। ତ ଏବେଠୁ 8 ଘଣ୍ଟାରେ ଆସିକି ଅଛି, ଘରେ ଆସିକି ଅଛି, ରୁମ୍ରେ ଆସିକି ଅଛି, ତ ଏବେଠୁ କଣ୍ଟିନ୍ୟୁ ଚାଲିବ। ଆପଣ ଏମିତି ମୁଁ ବ୍ଲଗ୍ ପୁଣି କଣ୍ଟିନ୍ୟୁ ଦେଖିବେ, ଯାହା ବି ଆପଣ ରେକମେଣ୍ଡେସନ୍ ଥିବ ମୁଁ କମ୍ପ୍ଲିଟ୍ କରିବାକୁ ରେଡ଼ି ଅଛି। ଆପଣ ଖାଲି ମୋତେ କମେଣ୍ଟରେ କୁହନ୍ତୁ କ'ଣ କ'ଣ ଦରକାର ଆପଣ। ତ ବାହାରେ ଏବେ ବହୁତ ଜୋରରେ ବର୍ଷା ହେଉଛି, ଆଉ କାରଣ ଭିତରେ ଅଛି ସାଉଣ୍ଡ ବି ଜୋର ହେଉଛି, ଝରକା ଦେଇଦେଇଛି ଏପଟେ, ଆଉ ଝରକା ଖୋଲା ରଖିଥିଲି, ତା'ର ଟିକେ ଶୀତ ଶୀତ ଲାଗିଲା, ତ ଝରକାଟା ଦେଇଦେଇଛି ଏବେ। ସାଉଣ୍ଡ ବି ଲଗାତାର କଣ୍ଟିନ୍ୟୁଅସ୍ଲି ବର୍ଷାରେ ସାଉଣ୍ଡ ଯେଉଁ ବଡ଼ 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 ଡର ଡର ହେଉଛି, ତ ଆପଣ ଜାଣିଥିବେ ବର୍ଷାରେ, କାରଣ ଇଏ ଆମର ଅଛି ଲଘୁଚାପ ଅଛି, ତ ଲଘୁଚାପ ସକାଶେ କଣ୍ଟିନ୍ୟୁଅସ୍ଲି ବର୍ଷା ଚାଲିଛି ରହୁଛି। ତ ବାହାରକୁ ଟିକେ ଯିବା, ବର୍ଷା ସହିତ ଟିକେ ଏଣ୍ଟରଟେନମେଣ୍ଟ କରିବା, ବର୍ଷାରେ ଖେଳିବା, ଟିକେ ନଣ୍ଡୁ ଆସିଥିଲେ ନଣ୍ଡୁ ତଳକୁ ଆସିକି ତାକୁ ଧରେ, ମାନେ ତା ସହିତ ଏଣ୍ଟରଟେନମେଣ୍ଟ କରିକି ସେ ତାର ଉପରକୁ ବନାଇ, ତ ବ୍ରେକଫାଷ୍ଟଟା ଖାଲି ବାକି ଥିଲା, ବ୍ରେକଫାଷ୍ଟଟା ଖାଇଦେଇଛି, କାରଣ ଦହିବରା ହେଇଥିଲା, ବରା ବି ହେଇଥିଲା, ଆଉ ଚାହା ଖାଲି ଦୁଇଟା କ'ଣ ହେଇଥିଲା, ଦହିବରା ଆମେ ଖାଇଦେଇଛି, ବରା ଏମିତି ନର୍ମାଲ ଗୋଟେ ଖାଲି ଖାଇଛି, ଛଣାବରା ଆଉ ଦହିବରା ଖାଇଦେଇଛି। ତ ଆଉ କିଛି କାମ ବାକି ନାହିଁ, ଖାଲି ଯାହା ବ୍ରେକଫାଷ୍ଟ ଆପଣଙ୍କୁ ଦେଖେଇନି, ଆଉ ଖାଲି ଗାଧେଇଟା ବାକି ଅଛି, ଗାଧେଇ ମାଧେଇକି ତା'ପରେ ଫ୍ରେଶ୍ ହେଇକି ପୁଣି ଟିକେ ରେଷ୍ଟ ନେବା, ପୁଣି ଦୁଇପଟେ ଆମେ କ'ଣ ଖାଇବା, ଆଉ ଇଏ ଅଛି ତା'ହେଲେ ପୁରା ବାହାରକୁ ଯିବା, ବର୍ଷା କେମିତି କ'ଣ ହେଉଛି, କେଡ଼ି ଜୋରରେ ବର୍ଷା ହେଉଛି ଆପଣ ଦେଖିବେ। ବର୍ତ୍ତମାନ ମୁଁ ମାନେ ବାହାରକୁ ପଳେଇ ଆସିଛି, ତ କେତେ ଜୋରରେ ବର୍ଷା ହେଉଛି, କଣ୍ଟିନ୍ୟୁଅସ୍ଲି ବର୍ଷା ହେଉଛି। ବହୁତ ଦିନ ହେଲା ଘରକୁ ଆସିନଥିଲି, କ'ଣ କି 2 ମାସ ହେବ, ଆଉ ଏବେ ଘରକୁ ଆସିଛି, ସେମିତି ଟିକେ ଗାଁରେ କାମ ଥିଲା, ସେଠି ଟିକେ ରହିଯାଇଥିଲି, ଆଉ ଆଗକୁ ଟିକେ ଯିବା। ବୁଝିପାରୁଛି କଣ୍ଟିନ୍ୟୁଅସ୍ଲି ତ ବର୍ଷା ହେଉଛି, ସାଉଣ୍ଡ ଶୁଣିକି ଆପଣ ଜାଣିଥିବେ, ଆଗ ପୁରା ତ ମାନ୍ଦା ସବୁବେଳେ ଏନି ଟାଇମ୍ ମାନ୍ଦା ରହୁଛି, ତ ବର୍ଷା ତା'ର ଲାଗି ରହିଛି, ତା'ହେଲେ ଭିତରକୁ ପଳେଇବା, ବେକାର କାହିଁ ବର୍ଷାରେ ଓଦା ହେବା, ଆଉ ଭିତରକୁ ଯାଇକି ତା'ର ଅଲଗା କାମ କ'ଣ ଅଛି ଦେଖିବା। ଆଉ ବର୍ତ୍ତମାନ ଆମେ ଭିତରକୁ ପଳେଇ ଆସିଛି, କାରଣ ବର୍ଷା ଜୋରରେ ହେଉଛି, ତ ବାହାରେ ଥିଲି, ବର୍ଷାରେ ବେକାର କାହିଁ ଓଦା ହେବା, ଥଣ୍ଡା ଫଣ୍ଡା ହେଇଯିବ, ତ ବର୍ଷା ତ କଣ୍ଟିନ୍ୟୁଅସ୍ଲି ହେଉଛି, ବର୍ଷା ଛାଡ଼ିବାର ନା ଗନ୍ଧ ନାହିଁ, ତ ଦେଖିପାରୁଥିବି କବା ଝରକା ନା ଦେଇଦେବା। ଆଉ ମୁଁ ଟିକେ ଏପଟେ ଯାତ୍ରା କରୁଥିଲି, ଭାବନା ଆମର ଯେଉଁ ମାଇକ୍ ବନ୍ଦ ହେଇକି ମୋର ପଡ଼ିଥିଲା, ୱେୟରଲେସ୍ ମାଇକ୍ଟା, ଯେଉଁ ଗେଟ୍ର ଯେଉଁ ଇଏଟା, ତ ସେଟା ମୁଁ ଟିକେ ଚେକ୍ ଚାକ୍ କରୁଛି, କାରଣ ଚାଲୁଛି ନା ନାହିଁ, ୟୁଜ୍ କରିନି ଏତେ ଦିନ ହେଲା, ତ ଆଉ ଗୋଟେ ବି ଅଛି ମୋର ବୋୟା, ଫାଷ୍ଟ ଏଡ୍ ବୋୟା ଇଏଟା ଆଣିଥିଲି, ତ ଏଟା ବି ଚେକ୍ ଚାକ୍ କରୁଛି, କାରଣ ଠିକ୍ ଠାକ୍ ଅଛି ନା, କାରଣ ଯୋଡ଼ାଏ ମୋର ଏଇଟା ଗୋଟେ ଏଇଟା ୱେୟାରଲେସ୍ର ଗୋଟେ ଖେଳ ୱେୟାର ରଖିଲି ଏଇଟା, ତ ଦୁଇଟା ମୋର ଥିଲା, ଏଇଟା ଗୋଟେ ମାଇକ୍ଟା ଫାଷ୍ଟ ଯେଉଁଟା ୟୁଜ୍ କରୁଥିଲି, ଫାଷ୍ଟ ଯେତେବେଳେ ବ୍ଲକ୍ କରୁଥିଲି, ସେକେଣ୍ଡରେ ଏବେ ଏଇଟା ୟୁଜ୍ କରୁଛି, କାରଣ ଫ୍ଲିପକାର୍ଟରୁ ମଗାଇଥିଲି, ଏଇଟା ବି 2 ମାସ ଖଣ୍ଡେ ବନ୍ଦ ହେଇକି ପଡ଼ିଛି, ତ ଦେଖାଯାଉ ଚେକ୍ ଚାକ୍ କରିସାରିଲା ପରେ ଜଣାପଡ଼ିବ କେଉଁଟା ଚାଲୁଛି ନ ଚାଲୁଛି, ତା ଭିତରେ ପର୍ଯ୍ୟନ୍ତ ମୁଁ ଟିକେ କାର୍ସାରି ଚାଲି ରଖି, ମାନେ କାର୍ସାରି ମୋର ଯାଇ ରହିବ, ଖେଞ୍ଚାଖେଞ୍ଚି କରିବି ଯେଉଁଟା ଚାଲୁଛି ନ ଚାଲୁଛି ଜଣାପଡ଼ିବ ନା। ତ ମାଇକ୍ର କନେକ୍ସନ୍ ବି ଠିକ୍ଠାକ୍ ହେଇଗଲା, ତା ଯେଉଁଟା ଏଇଟା ୱେୟାର ବାଲା ମାଇକ୍ଟା, ସେ ବୋୟାର ଯେଉଁଟା ସେଇଟା ବି ଠିକ୍ ହେଇଗଲା, ୱେୟାରଲେସ୍ର ଯେଉଁଟା ଆମର ଥିଲା K8 ଯେଉଁଟା ସେଟା ବି ଠିକ୍ ହେଇଗଲା, କାରଣ ସେଟିଂରେ ଟିକେ ସେମିତି ପ୍ରୋବ୍ଲେମ୍ ଥିଲା, ଆଉ ସେଟିଂରେ ଉଠିଛି ପୁଟିଛି, ସେଇଟା ଅନ୍ କରିକି ବ୍ଲୁଟୁଥ୍ ଯେମିତି କନେକ୍ସନ୍ ହୁଏ ସେଇଟା ଏପଟେ କନେକ୍ସନ୍ କରିକି ଇଏ କରିବାକୁ ପଡ଼ିଲା ଟିକେ, ଆଉ ତ ସେଥିପାଇଁ ଠିକ୍ ହେଇଗଲା। ତା ଭିତରେ ମାଆ ଯାଇଥିଲା ଟିକେ ଆଶ୍ରମ ଯାଇଥିଲା, ଘର ପାଖରେ ତ ଆମ ଆଶ୍ରମ, ସେଠି କାମ ସାରିକି ପଳେଇ ଆସିଲା, ମୋତେ ଟିକେ ଭୋକ ଲାଗୁଥିଲା, କାରଣ କମ୍ ଖାଇଥିଲି, ଦହିବରା ମାତ୍ର 2 ଖାଇଥିଲି ବରା, ତ ଏବେ ମୁଁ ପଳେଇ ଆସିଛି, ମାଆ କହିଲା ଯାହ ଭୋକ ଲାଗୁ ଯଦି କହ, ଦହିବରା ବି ଅଛି, ଆଉ ଚିକେନ୍ ପାଗକୁ ପୁରା ଚିକେନ୍କୁ ଦହିବରା ବରା ଦେଖିପାରୁଥିବେ, ଯେଉଁଟା ଆଉ ଦହିବରା ଆଣିଛି, ବରା ଗୋଟେ ଆଣିଛି, ଚିକେନ୍, ତ
ଆଣିଛି ରେ, ମୁଁ ଅଳ୍ପ ଚିକେନ୍ ଖାଏ, ଚିକେନ୍ ଅଧିକ ଖାଏନି, ତ ଏଇନା ଖାଇ ଆଖା ମୁଣ୍ଡେ ଛାଡ଼ିଦେବା, ଆଉ ଦୁଇପହର ବି ଖାଇବାକୁ ଇଚ୍ଛା ହେବନି, ତାପରେ ଯାଇକି ଦେଖିବା କେତେ ଲୋକ ଭୋକ ହେଉଛି, ଆଉ ଯେତେବେଳେ ଇଚ୍ଛା ହେଉଛି ଭୋକ ହେଉଛି ଖାଇଚାଲ ଆଗ ପେଟ ଶାନ୍ତି, ତାପରେ ଯାଇକି ଅଲଗା କେଉଁ କାମ ଅଛି, ତ ଚାଲନ୍ତୁ ତା ଭିତରେ ଆମେ ଖାଇଦେବା। ଖାଇସାରିଲା ପରେ ନେକ୍ସଟ ପ୍ରୋସେସ୍ କ'ଣ କରିବା ଦେଖା ଅଛି ଆଉ। ବର୍ତ୍ତମାନ ମାନେ ଘରୁ ବାହାରିଗଲି, ଫ୍ରେଶ୍ ହେଇକି ଖାଇ ପିଇକି ଟିକେ ରେଷ୍ଟ ନେଇଯାଇଥିଲି, ରେଷ୍ଟ କ'ଣ ସେମିତି ଟିକେ ମୋବାଇଲ ଦେଖୁଥିଲି, ତାପରେ ଏବେ ଘରୁ ବାହାରିକି ଜଷ୍ଟ ଟିକେ ପଡ଼ିଆକୁ, ଏତେ ଦିନ ହେଲେ ତ ପଡ଼ିଆରେ ବସିଥିଲି, ଆଉ ସାଙ୍ଗମାନେ ତ କେହି ନାହାନ୍ତି, ଦେଖିବା କିଏ କ'ଣ ଅଛି ପଡ଼ିଆରେ, ଜଣାପଡ଼ିବ ଗଲେ ଯେତେବେଳେ ଟିକେ, ଆଉ ଆଠ ଗୋଟେ ରହିଲେ ମାଇଣ୍ଡ ଫ୍ରେଶ୍ ନକଲେ ଏଠି ଭଲ ଲାଗୁନି, ତ ଯିବା ଟିକେ ପଡ଼ିଆକୁ, ପିଲା ପଡ଼ିଆରେ ଖେଳୁଛନ୍ତି, ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ବର୍ତ୍ତମାନ ଆମର ଖେଳ ଦେଖିବ ଷ୍ଟାର୍ଟ ହେଇଯାଇଛି, ହ୍ୱାଇଟ୍ ବଲ୍। ବର୍ତ୍ତମାନ ମାନେ ଖେଳ ପଡ଼ିଆରୁ ଖେଳିକି ସିଧା ପଳେଇ ଆସିଲି ଘରକୁ, ଆଉ ଘରେ ଟିକେ ସେମିତି ବାହାରେ ଏଇଠି ବୁଲୁଛି କାରଣ ବର୍ଷା ପାଗ ତ ଦେଇଛି, ତ ସେମିତି ଟିକେ ଏଇଠି ଚେୟାର ପକାଇକି ବସିଥିଲି, ଏପଟେ ଏଇଠି ମାଆ ବସିଥିଲା, ମାଆ ନା ରୁମ୍କୁ ଘରକୁ ଯାଇଛି, ତ ଲାଇଟ୍ ବି ଲାଗିଯାଇଛି ଏପଟେ, ମୁଁ ବାହାରେ ବୁଲିବି କାହିଁକି, ବେକାର ଯନ୍ତ୍ରଯନ୍ତା ବାହାରିବି, ସେଥିପାଇଁ ଟିକେ ଆସିକି ଏଇଠି ବାହାରେ ବ୍ୟାକ୍ ଅପ୍ ଯେଉଁ ଅଛି ଅଙ୍ଗନା ଟାଇପ୍ର ଟିକେ ଅଛି ସେଇଠି ମୁଁ ବସିଛି, ତାପରେ ଏଇଟା ଖାଇବାକୁ ମାଆ ହରିକା ଡାକିଲେଣି, ଆଉ ମାର୍କେଟ୍କୁ ଖାଇକି ଆସିଲି, ଟିକେ ଭିଡ଼ିଓ କରିନଥିଲି, ସେମିତି ଟିକେ ବିଜି ରହିଯାଇଥିଲି ତ ଭିଡ଼ିଓ କରିନଥିଲି, ତ ସାଙ୍ଗମାନଙ୍କ ସହିତ ଯାଇଥିଲି ଖାଇବା ପାଇଁ, ତ ଆଉ ତାପରେ ଭୋକ ବି ଲାଗିଲାଣି, ପାଖାପାଖି ଆସିକି 9:30 ହେଇଗଲାଣି, ତ ଚାଲନ୍ତୁ ଯାଇକି ଖାଇଦେବା, ଖାଇଦେଇକି ତାପରେ ରେଷ୍ଟ କରିବା, ପୁଣି ସକାଳୁ ଉଠିବା, ସକାଳୁ ଉଠିକି ନିତିଦିନିଆ କାମ ପୁଣି ହେଉଛି, ଚାଲନ୍ତୁ ଖାଇଦେଇକି ତାପରେ ଅଲଗା ଭିଡ଼ିଓ କ'ଣ କରିବା ଦେଖା ଅଛି। ସୋ ବର୍ତ୍ତମାନ ମାନେ ଖାଇବିକି ପଳେଇ ଆସିଲି ପୁରା ରେଡ଼ି, ତ ପେଟ ପୁରା ଫୁଲ୍ ପୁରା, ଆଉ ସେମିତି ଟିକେ ଭାବୁଛି ଆଜିର ଭିଡ଼ିଓଟି ଜଲ୍ଦି ଏଡ଼ିଟିଂ କରିଦେବା, କାହିଁକିନା ମୋର ଟିକେ ଏମିତି କାମ ଅଛି, ପର୍ସନାଲ୍ କାମ ଅଛି, ତ ଜଲ୍ଦି ଏଡ଼ିଟିଂ କରିକି ପୁଣି କାମ କରିକି ସାରିସାରି ଭିଡ଼ିଓ ଏଡ଼ିଟିଂ ହେଇକି ଅପଲୋଡ଼ ମାରିକି ପ୍ରାଇଭେଟ୍ରେ ସବୁ ସକାଳୁ ସକାଳୁ ଉଠିକି ପବ୍ଲିକ୍ ମାରିବି, ବହୁତ କାମ ଅଛି, ଯେତେ ଜଲ୍ଦି କାମ ସରା ହେବ ସେତେ ଜଲ୍ଦି ଶୁଆ ବି ହେବ, ସେଥିପାଇଁ ଜଲ୍ଦି ଏଣ୍ଡିଂ କରିକି ତାପରେ କାମ ସାରିକି ଶୋଇ ପଡ଼ିବି। ତ ଆଜିର ଭିଡ଼ିଓଟି ଭାବୁଛି ଏଇଠି ମାନେ ଇଏ କରିଦେବା, ଆଜି ଟିକେ ସେମିତି କିଛି ଏଣ୍ଟରଟେନମେଣ୍ଟ ହେଇନି, ଆଉ ନେକ୍ସଟ ଭିଡ଼ିଓ ଟ୍ରାଏ କରିବି ଏଣ୍ଟରଟେନମେଣ୍ଟ କରେଇବା ପାଇଁ, ତ ଯାହା ବି ଯାହା ହେଉଛି ମୋ ସହିତ ଯାହା ବି ଘଟୁଛି ଆପଣଙ୍କ ସହିତ ସେୟାର କରୁଛି, ଏମିତି ସେୟାର କରିଚାଲୁଥିବି, ଆଉ ମୋତେ ଏମିତି ସପୋର୍ଟ କରିଚାଲିବି, ତ ଆପଣ ଏମିତି ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ଅଛି, ଆଉ ଆଜି ମୋତେ ଏଇଠି ବି ଦେଇଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସୋ ବାଏ ବାଏ, ଟେକ୍ କେୟାର, ଟାଟା।